ନମସ୍କାର ବନ୍ଧୁଗଣ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ବିଷୟରେ ମୁଁ ଗୋଟେ ଏମିତି ବିଷୟବସ୍ତୁ ହେଉଛି ବିଷୟବସ୍ତୁଟି ହେଲା ଲକ୍ଷ୍ନୌ ଗୁଳିକାଣ୍ଡ। ଆପଣ ବୋଲି ସମସ୍ତେ ଜାଣିଲେ ଗୁଳିକାଣ୍ଡ ହେଲା, ଆଉ ଗୋଟେ ପୋଲିସ ଅଫିସରକୁ ସେଥିପାଇଁ ଦାୟୀ କରାଗଲା, ଆଉ ସେ ପୋଲିସ ଅଫିସରକୁ ବର୍ତ୍ତମାନ ସସପେଣ୍ଡ କରାଗଲା। କିନ୍ତୁ ଯଦି ଆମେ ଭାବିବା, ଧରାଯାଉ ସେ ପୋଲିସ ଅଫିସରଟି ସେଦିନ ସେ ପୋଲିସ ଅଫିସର ହେଇନଥାନ୍ତା, ସେ ଡ୍ୟୁଟିରେ ନଥାନ୍ତା, ହେଲେ କ'ଣ ସେ ଲୋକଟି ଏପରି ଏକ ମର୍ଡର କେସ୍ରେ ଫସିଥାନ୍ତା? ନା, କେବେ ଫସିନଥାନ୍ତା। ତ ସେ କାହିଁକି ଏଇ ମର୍ଡର କେସ୍ରେ ଇନଭଲ୍ଭ ହେଲା, ଯେଉଁଟାକି ମର୍ଡର କେସ୍ କୁହାଯାଏ, କିନ୍ତୁ ପୋଲିସ ବାଲା ଲାଇନ୍ ଅଫ୍ ଡ୍ୟୁଟିରେ ଥିଲା, ଡ୍ୟୁଟି ଉପରେ ସେ ଥିଲେ। ଦେଖନ୍ତୁ, UP ରାଜ୍ୟରେ ଆପଣ ଯଦି ଜାଣିଥିବେ, ସେ ବହୁତ ଗୁଣ୍ଡା ରାଜ ଥିଲା। ଯୋଗୀ ସରକାର ଆସିଲା ବେଳେ ଗୁଣ୍ଡାରାଜକୁ ଦମନ କରାଯାଇଛି, ଆଉ ବିଭିନ୍ନ ପ୍ରକାର ହାତଖଣ୍ଡା ଅପଣାଯାଇଛି, ଆଉ ଗୋଟେ ଏନକାଉଣ୍ଟର ରାଜ ବି ସେଠି ଚାଲିଛି। ତ UP ପୋଲିସ ସବୁବେଳେ ଏନକାଉଣ୍ଟର ମୋଡ଼ରେ ଥାନ୍ତି, ତାଙ୍କର ବନ୍ଧୁକକୁ ସେମାନେ ଲୋଡ଼ କରି ରଖିଥାନ୍ତି, କାରଣ କେତେବେଳେ କିଏ ଆସି ତାଙ୍କ ଉପରେ ଆଟାକ୍ କରିଦେବ, କାରଣ ଏମାନେ ରେଗୁଲାରଲି ତାଙ୍କ ଏଗେନଷ୍ଟରେ ଲାଗିଛନ୍ତି। ଆଉ ଏଇ ଘଟଣା ପରେ ତାଙ୍କ ଉପରେ ଟିକେ ପ୍ରେସର ଆସିବ କି ଏଇ ଏନକାଉଣ୍ଟରଟାକୁ ବନ୍ଦ କରାଯାଉ। ତ ଏନକାଉଣ୍ଟର ଯଦି ବନ୍ଦ କରାହେଉଛି, ହେଲେ ଲାଭ କାହାର, କ୍ଷତି କାହାର? ଗୁଣ୍ଡାମାନେ ଲାଭିତ ହେବେ, ଜନସାଧାରଣଙ୍କ କ୍ଷତି ହେବ, କିନ୍ତୁ କୁହାଯାଉଛି ଯେ ଏଠି ଜଣେ ସାମାନ୍ୟ ଜନସାଧାରଣଙ୍କ ଜୀବନ ଚାଲିଗଲା। ତ ପ୍ରଶ୍ନ ଉଠୁଛି, କ'ଣ ତାଙ୍କୁ କେବଳ ଏମିତି ଖୁସି ଖୁସିରେ ଗୁଳି ମାରି ଦିଆଗଲା, ନା କିଛି କାରଣ ଅଛି? ଯେଉଁ ଲୋକମାନେ ସେଠି ଥିଲେ, ମାନେ ସେ ମୃତ ବ୍ୟକ୍ତି ଜଣଙ୍କ ସହିତ ଜଣେ ମହିଳା ଥିଲେ, ତାଙ୍କଠି ପୁଣି ଆଉ ପୋଲିସଙ୍କ ଠି ପୁଣି? ତ ଆମେ ଏତିକି ଜାଣୁଛୁ ଯେ ପୋଲିସ ତାଙ୍କୁ ଭେରିଫାଏ କରିବାକୁ ଚାହୁଁଥିଲା, କିନ୍ତୁ ସେ ଭେରିଫାଏ ହେବାକୁ ଚାହୁଁନଥିଲେ, ଆଉ ସେ ଖସିଯିବାକୁ ଚେଷ୍ଟା କରୁଥିଲେ, ଆଉ ସେଇ ଖସିଦେବା ସମୟରେ ଯେତେବେଳେ ପୋଲିସ ବନ୍ଧୁକ ବାହାର କରିଛି, ଆଉ ବନ୍ଧୁକରେ କିଛି ଗୁଳି ଚଲାଇବା ପାଇଁ ୱାର୍ଣ୍ଣିଂ ବି ଦେଇଛି, ସେ ୱାର୍ଣ୍ଣିଂକୁ ବି ସେ ଖାତିର କରିନାହାନ୍ତି, ସେ ଆହୁରି ପଶିଯିବାକୁ ଚେଷ୍ଟା କରୁଥିଲେ, ବୁଝାପଡ଼ୁନାହିଁ ସେ ଜଣେ ଅପରାଧୀ ନଥିଲେ, ସେ ଜଣେ ଟେରରିଷ୍ଟ ନଥିଲେ। ତ ତାଙ୍କ ଭେରିଫାଏଡ଼୍ ହେବାକୁ କ'ଣ ଥିଲା, କ'ଣ ଡର ଥିଲା? କାରଣ ସେ ତ ଅଫିସରୁ ଘରକୁ ଆସୁଥିଲେ, ଯଦି ଘରକୁ ଆସୁଥିଲେ ହେଲେ ପୋଲିସ ତାଙ୍କୁ ଦେଖିଛି, ସେ କହିପାରନ୍ତି ମୋର ଅଫିସ ଥିଲା, ଅଫିସରୁ ମୁଁ ଘରକୁ ଆସୁଛି, ପ୍ରୋବ୍ଲେମ୍ ଇଜ୍ ସଲ୍ଭ, ତା'ପରେ ତାଙ୍କୁ ପୋଲିସ ଛାଡ଼ି ଦେଇପାରିଥାନ୍ତେ, ନହେଲେ ଯଦି ଧରନ୍ତୁ ସେ ଥାନାକୁ ବି ନେଇଥାନ୍ତେ, ତା'ପରେ ପ୍ରୋସିଡ଼ିଓର ଅଛି ଏକର୍ଡିଂ ଟୁ ଦ ଲ ହେଇପାରିଥାନ୍ତା, ତା'ପରେ ଆପଣ ସେ ପୋଲିସକୁ ସୁ କରିପାରିଥାନ୍ତେ ଯେ ଗୋଟେ ସାଧାରଣ ଲୋକକୁ ହଇରାଣ କରୁଛି ବୋଲି। କିନ୍ତୁ ଆପଣ ସେଠୁ ଖସିଯିବାକୁ ଚେଷ୍ଟା କଲେ ସେ ଆପଣଙ୍କ ଉପରେ ବନ୍ଧୁକ ଦେଖେଇ ସାରିଛି, ବନ୍ଧୁକ ଦେଖାଉଛି, ଆପଣ ଖସିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଗୋଳି କିଛି ହେଇଥିବ, ଯାହାଫଳରେ ଗୁଳି ବାହାରି ଯାଇଛି। ଆଉ ଯେହେତୁ ଗାଡ଼ିଟା ମୁଭିଂ କଣ୍ଡିସନରେ ଥିଲା, ଟାର୍ଗେଟ୍ ଗୋଟେ ଜାଗାରେ ଥିବ, ତାହେଲେ ସେ ମୁଭିଂ ହେଇଯାଇଛି, ସେଟା ତାଙ୍କୁ ବାଜିଯାଇଛି। ତ ବର୍ତ୍ତମାନ ସେ ପୋଲିସବାଲାକୁ ଦାୟୀ କରାଯାଉଛି, ତାଙ୍କୁ ଏକ ମର୍ଡରର କୁହାଯାଉଛି ସମସ୍ତ ଗଣମାଧ୍ୟମରେ। କିନ୍ତୁ ଯଦି ଆମେ ଦେଖିବା ଭୁଲ କାହାର, ଭୁଲ ସେ ପୋଲିସବାଲାର ବି ଯିଏକି ସେ ଗୁଳି ଚଲାଇଲା, କାରଣ ଗୁଳି ଏତେ ଜଲ୍ଦି ଚଲାଯାଏ ନାହିଁ, କିନ୍ତୁ ସେ କହୁଛି ସେଲ୍ଫ ଡିଫେନ୍ସରେ। ତା'ପରେ ପ୍ରଶ୍ନ, ଆଉ ଇଏ ହେଉଛି ସେ ଲୋକ ଜଣକ କାହିଁକି ତାଙ୍କୁ ଯଦି ଭେରିଫାଏ କରିବାକୁ ଚାହୁଁଥିଲେ ଭେରିଫାଏ ହେଲେ ନାହିଁ? ଯଦି ଭେରିଫାଏ ହେଇଯାଇଥାନ୍ତେ, ହୁଏତ ଏସବୁ ହେଇନଥାନ୍ତା। କିନ୍ତୁ କାହାର, ଦୁଇ ଜଣଙ୍କର ଭୁଲ ରହିଛି, ତ କାହାର ଭୁଲଟି ବଡ଼ ହେଉଛି ତାହା ନ୍ୟାୟାଳୟରେ ଫେସଲା ହେବ, କିମ୍ବା SIT ବୋର୍ଡ଼ରେ ଫେସଲା ହେବ, କିମ୍ବା CBI ତାକୁ ଫେସଲା କରିବ, ଦେଖିବାକୁ ବା ବାକି ରହିଲା ନ୍ୟାୟ କ'ଣ ଆସୁଛି। କିନ୍ତୁ ନ୍ୟାୟ ପୂର୍ବରୁ ଯେପରି ଭାବରେ ଜଣକୁ ଦୋଷୀ କହି ଦିଆଯାଉଛି, କାରଣ ସେ ହତ୍ୟାକାରୀ ନୁହେଁ, ସେ ପୋଲିସ ଡ୍ୟୁଟି ସମୟରେ ଥିଲା, ଲାଇନ୍ ଅଫ୍ ଡ୍ୟୁଟିରେ ହିଁ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଏହାର ଗୋଟେ ତଦନ୍ତ ହେବା କଥା କି ଯେଉଁ ଲାଇନ୍ ଅଫ୍ ଆକ୍ସନ୍ରେ ଆକ୍ସନ୍ଟି ହେଇଛି ତାହା ରାଇଟ୍ ୟା ରଙ୍ଗ୍।
କାରଣ ଅଲରେଡ଼ି ଏଠୁ ଯିଏ ଯାହା ମୃତକ ବ୍ୟକ୍ତି ଯିଏ ଅଛନ୍ତି ସିଏ ରଙ୍ଗ ଅଛନ୍ତି, କାରଣ ସେ ଭେରିଫାଏଡ଼୍ ନିଜେ ହେଲେନି, ତାଙ୍କୁ ଗାଡ଼ିରୁ ଓହ୍ଲେଇବାକୁ କୁହାଯାଇଥିଲା, ଗାଡ଼ିରୁ ରଖିବାକୁ କୁହାଯାଇଥିଲା, ସେଟା କାମ କଲେନି। ଫାର୍ଷ୍ଟ ମିଷ୍ଟେକ୍ ସିଏ କରିଛନ୍ତି, ସେକେଣ୍ଡ ମିଷ୍ଟେକ୍ ଇଏ କରିଛନ୍ତି ଫାୟାର କଲି। ତ ଦୁଇ ଜଣଙ୍କଠୁ କାହାଟା ବଡ଼ ମିଷ୍ଟେକ୍ ସେଟା ଦେଖିବାର ଅଛି, ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ, ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଗୋଟେ ସବସ୍କ୍ରାଇବ ଆମକୁ ବହୁତ ଉତ୍ସାହ ଯୋଗାଇବ ଆଉ ଆଗାମୀ ଦିନମାନଙ୍କରେ କାମ କରିବାକୁ ସାହାଯ୍ୟ କରିବ, ଆଉ ବେଲ୍ ଆଇକନଟିକୁ ଦବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।